ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୁଁ ସ୍ନିଗ୍ଧା ସ୍ୱୟଂପ୍ରଭା ଦାସ, ଗ୍ରାମ ଯଶୋବନ୍ତପୁର, ଜିଲ୍ଲା ଜଗତସିଂହପୁର। ମୁଁ ଜଣେ ଶିକ୍ଷୟିତ୍ରୀ। କୁନି କୁନି ପିଲାମାନଙ୍କୁ ଶିକ୍ଷାଦାନ କରିବା ସହିତ ପାଠ ପଢ଼ାପଢ଼ି ମଧ୍ୟ କରେ। ଏହା ସହିତ ଗଳ୍ପ, ଗୀତ, କବିତା, ଢଗଢ଼ମାଳି, ପ୍ରବନ୍ଧ ରଚନା କରିବା ସହିତ ଚିତ୍ର ଆଙ୍କିବା, ଝୋଟି ଚିତା ମୁରୁଜ ପକାଇବା ଏବଂ ଗଛ ଲଗାଇବାକୁ ବହୁତ ପସନ୍ଦ କରେ। ଏହା ସହିତ ମୋର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୋ ପ୍ରତିଭା ମୋ ହାତରେ, ଯେଉଁଥିରେ କି ଅଦରକାରୀ ଦ୍ରବ୍ୟରୁ ଆମେ କିପରି ଦରକାରୀ ଜିନିଷ ପ୍ରସ୍ତୁତ କରିପାରିବା, ରୋଷେଇ ଏବଂ ଚିତ୍ର ଆଙ୍କିବା, କବିତା ଭଳି ଭିଡ଼ିଓ ପ୍ରସ୍ତୁତ କରି ମୁଁ ଅନ୍ୟମାନଙ୍କୁ କିଛି ଜଣାଇବା ପାଇଁ ଛୋଟିଆ ପ୍ରୟାସ କରିଛି। ଜୀବନରେ ମୋର ବହୁତ କିଛି କରିବାର ସ୍ୱପ୍ନ ଅଛି। ସେଥିପାଇଁ ମୁଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରେ, କାରଣ ସହଯୋଗ ବିନା କେହି କେବେ ଉନ୍ନତି କରିପାରିବେନି। ହଁ, କର୍ତ୍ତବ୍ୟ କରିବା ଉଚିତ, କର୍ତ୍ତବ୍ୟ ସହିତ ସହଯୋଗ ମଧ୍ୟ ଆବଶ୍ୟକ। ସହଯୋଗ ସୁବିଧା ମିଳିଲେ ମୁଁ ନିଶ୍ଚିତ ଭବିଷ୍ୟତରେ ବହୁତ କିଛି କରିପାରିବି ବୋଲି ମୋର ଦୃଢ଼ ଆଶା ଆଉ ବିଶ୍ୱାସ ରହିଛି। କିଶୋର କିଶୋରୀମାନଙ୍କ ଉଦ୍ଦେଶ୍ୟରେ ଏତିକି କହିବାକୁ ଚାହେଁ ଯେ ସେମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ତାଙ୍କରି ହସ୍ତରେ ଆମ ଦେଶର ଉନ୍ନତି, ସମୃଦ୍ଧି, ପ୍ରଗତି ନ୍ୟସ୍ତ। ସେମାନେ ହେଉଛନ୍ତି କଳିକା ସଦୃଶ। କଳିକା ଯେପରି ଉପଯୁକ୍ତ ମାଟି, ପାଣି, ପବନ, ଖତ, ସାର ପାଇ ବିକଶିତ ହୋଇ ସୁନ୍ଦର ପୁଷ୍ପରେ ପରିଣତ ହୋଇଥାଏ ଏବଂ ତାର ସୁବାସରେ ଚତୁର୍ଦିଗ ମହକାଇ ଦେଇଥାଏ, କିଶୋର କିଶୋରୀମାନେ ହେଉଛନ୍ତି ଠିକ୍ ସେହିଭଳି। ସେମାନେ ସେମାନଙ୍କ କର୍ତ୍ତବ୍ୟ ପଥରେ ଅଗ୍ରସର ରହି ରାଜ୍ୟର, ଦେଶର ନାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିପାରିବେ। ଏଥିପାଇଁ ଦୃଢ଼ ମନୋବଳ, ସାହସ ଓ ଧୈର୍ଯ୍ୟ ଶକ୍ତି ଦରକାର। ସେମାନେ କେବେ ହେଲେ ନିଜର କର୍ତ୍ତବ୍ୟ ପଥରୁ ବିଚ୍ୟୁତ ନ ହୋଇ ଯେତେ ବାଧା ବିଘ୍ନ ଆସୁ ପଛେ ସତ୍ୟ, ଧର୍ମ, ନ୍ୟାୟ ପଥରେ ରହିବା ଉଚିତ ଏବଂ ଗୁରୁଜନମାନଙ୍କୁ ଭକ୍ତି, ଲଘୁଜନମାନଙ୍କୁ ସ୍ନେହ ଶ୍ରଦ୍ଧା, ଗରିବ, ଦରିଦ୍ର, ଅସହାୟ ଲୋକଙ୍କୁ ସାହାଯ୍ୟ, ଜୀବମାନଙ୍କ ପ୍ରତି ଦୟା ମନୋଭାବ ପୋଷଣ କରିବା ଉଚିତ। ଏଇଭଳି ସେମାନେ ନିଜର କର୍ତ୍ତବ୍ୟ କରିଚାଲିଲେ ସଫଳତା ନିଶ୍ଚୟ ତାଙ୍କ ପାଖରେ ଆସି ପହଞ୍ଚିବ। ସେଥିପାଇଁ ସେମାନେ ନିଜର କର୍ତ୍ତବ୍ୟକୁ ପଣ କରିବା ଉଚିତ। ଦେଶର ନାମକୁ, ଜାତିର ନାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରି ନିଜର ଜୀବନକୁ ସାର୍ଥକ କରିବା ଉଚିତ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ପାଠ ପଢ଼ିବା ସହିତ ନାଚ, ଗୀତ, ଖେଳ, ଚିତ୍ର ଆଙ୍କିବା, ଲେଖାଲେଖି କରିବା ଇତ୍ୟାଦି, ଯାହାର ଯେଉଁ ପ୍ରତିଭା ଅଛି ସେହି ପ୍ରତିଭାକୁ ନିଜ ଭିତରେ ଲୁକାୟିତ ନ ରଖି ତାକୁ ଲୋକଲୋଚନକୁ ଆଣିବା ଉଚିତ। ତେଣୁ କିଶୋର କିଶୋରୀମାନେ ନିଜ ନିଜର ପ୍ରତିଭାକୁ ବିକଶିତ କରିବା ଉଚିତ। ସେଥିପାଇଁ ଅଦ୍ୟମ ଚେଷ୍ଟା ଜାରି ରଖିବା ଉଚିତ। ବଣମଦି ବଣରେ ଝରିଯିବା ପରି ସେମାନେ ବଣରେ ନ ଝରି ତାଙ୍କର ସୁବାସକୁ ଚତୁର୍ଦିଗରେ ମହକାଇବା ଉଚିତ। ସେଥିପାଇଁ ସେମାନେ ଚେଷ୍ଟା ଜାରି ରଖିବେ ଏବଂ ନିଜର ପ୍ରତିଭାକୁ ବିକଶିତ କରିବେ, ଯାହାଫଳରେ ସେଇ ପ୍ରତିଭା ବଳରେ ସେମାନେ ବଳୀୟାନ ହୋଇ ଉପଯୁକ୍ତ ମଣିଷ